ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଁ ଜେଏସ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଡ୍ରିମ୍ ମନିର ଆଉ ଗୋଟେ ଛୋଟ ସ୍ପେଶାଲ ଗୁଡ୍ ମର୍ଣ୍ଣିଂ ଭିଡ଼ିଓକୁ, ସର୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏମିତି ଗୋଟେ ଧମଦାର ଅଫର୍, ଯେଉଁ ଅଫର୍ରୁ କି ଆପ୍ଲିକେସନ୍ ନୁହଁ, କୌଣସି ୱେବସାଇଟ୍ ନୁହଁ, ଫ୍ରିରେ 10 ଟଙ୍କାର ଫ୍ରି ପେଟିଏମ୍ କ୍ୟାସ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ କ'ଣ ସେ ଅଫର୍, ଲିମିଟେଡ୍ ଫ୍ରିର ଅଫର୍ ରହିଛି, ଯେତେ ସେ ପାରୁଛନ୍ତି ଏଇ ଭିଡ଼ିଓଟିକୁ ଦେଖି ନିଅନ୍ତୁ ଏବଂ ଲୁଟି ଦିଅନ୍ତୁ ଅଫର୍ଟିକୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯଦି ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ବଟନ୍ ଯେଉଁ ରହିଛି ନା, ପ୍ରେସ୍ କରିଦିଅନ୍ତୁ ନା ଘଣ୍ଟି ଘଣ୍ଟିକୁ ଦବାଇ ଦିଅନ୍ତୁ, ଯେତେବେଳେ ବି କାରଣ ଭିଡ଼ିଓର ନୋଟିଫିକେସନ୍ ଯିବ ତା ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ମୁଁ ଡେରି ନ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବା ପାଇଁ ଯାଉଛି, ଥ୍ୟାଙ୍କସ୍ ଆପଣମାନଙ୍କର ସପୋର୍ଟ ପାଇଁ, ଆପଣମାନେ ସେୟାର କରୁଛନ୍ତି ଭିଡ଼ିଓକୁ, ଆଉ ସେଇ ଭାଇମାନଙ୍କୁ ଯେଉଁମାନେ ସେୟାର କରୁଛନ୍ତି ସେମାନଙ୍କୁ କହୁଛି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯଦି ଚ୍ୟାନେଲ ରହିବ ଆପଣମାନଙ୍କୁ ତ ଭଲ ଭଲ ଭିଡ଼ିଓ ଦେବି ନା, ଯଦି ଚ୍ୟାନେଲ ନ ରହିବ ତ କେମିତି ଭିଡ଼ିଓ ଦେବି ଭାଇ। ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କେମିତି ସବସ୍କ୍ରାଇବ୍ କରିବେ ତା ମଧ୍ୟ ଆପଣଙ୍କୁ କହିଦେଲି। ତ ଚାହୁଁଛୁ ଆଜିର ଭିଡ଼ିଓ ଡେରି ନ କରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଅଫର୍ଟି ରହିଛି ସିଗ୍ରେଟ୍ ଟାଣା କମ୍ପାନୀରୁ। ଯେମିତି ଆପଣମାନଙ୍କ ସେ ଯେଉଁମାନେ ସିଗ୍ରେଟ୍ ଟାଣୁଥିବେ ବା ଆପଣଙ୍କର ଯାହା ବି ରହିଥିବ, ଆପଣମାନେ ଜାଣିଥିବେ ପ୍ରାୟ ସିଗ୍ରେଟ୍ର ବହୁତ ଗୁଡ଼ା ବ୍ରାଣ୍ଡ ରହିଛି, ଯେମିତି ଆପଣଙ୍କ ଚାର୍ମିନାର ବା ଏକ୍ସେଟ୍ରା ଏକ୍ସେଟ୍ରା, ଆପଣମାନେ କହୁନାହିଁ ନା, ତ ଆପଣମାନେ ଜାଣିଥିବେ। ତ ସେଇ ସିଗ୍ରେଟ୍ ଟାଣା ପ୍ରତିଯୋଗିତାରୁ ଆପଣମାନେ ଜିତିପାରିବେ ପୁରା 10 ଟଙ୍କାର ଫ୍ରି ପେଟିଏମ୍ କ୍ୟାସ୍। ତ କ'ଣ ସେ ଅଫର୍ ଚାହୁଁଛନ୍ତି ଆପଣ କହିଦେଉଛି, ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଗୋଟେ ମୋବାଇଲ୍ ନମ୍ବର ଦେଇଦେବି, ସେ ମୋବାଇଲ୍ ନମ୍ବରକୁ କଲ୍ କରିବେ, ତ ଆପଣ ଲାଇଭ୍ କରି ଦେଖନ୍ତୁ। ତ ସେଇ ମୋବାଇଲ୍ ନମ୍ବରକୁ କଲ୍ କରିବେ, ଏଇ ମୋବାଇଲ୍ ନମ୍ବରଟି ଯେଉଁ ରହିଛି ଏଇ ମୋବାଇଲ୍ ନମ୍ବରକୁ କଲ୍ କରିବେ। କଲ୍ କଲା ପରେ ଆପଣ ଯେଉଁ ନମ୍ବରରେ ପେଟିଏମ୍ ଥିବ, ଯେଉଁ ନମ୍ବରରେ ପେଟିଏମ୍ ଆପଣଙ୍କ KYC ହେଇଥିବ ସେଇ ନମ୍ବରରୁ କଲ୍ କରିବେ। ଗୋଟେ ସର୍ଟିଂ ଭିଡ଼ିଓଟେ ମୁଁ ଭାବିଲି ଦେଇଦେବା ଭାଇମାନଙ୍କୁ, ତ କାଇଁ ଡେରି କରିବା। ତ କଲ୍ କରିବେ, କଲ୍ କଲା ପରେ ଆପଣମାନଙ୍କର ଏଇଟା ଗୋଟେ କଲ୍ କଟିଯିବ, ଠିକ୍ ଅଛି। କଲ୍ କଲା ପରେ ଆପଣଙ୍କ ମୋବାଇଲ୍ର କଲ୍ କଟିଯିବ, କଲ୍ କଟିଗଲା ପରେ 5ରୁ 10 ମିନିଟ୍ ଭିତରେ ଆପଣଙ୍କ ପାଖକୁ ଅଲଗା ଗୋଟେ ନମ୍ବରରୁ କଲ୍ ଆସିବ। ତ ଆମର କଲ୍ ଆସିବା ପର୍ଯ୍ୟନ୍ତ ମୁଁ ୱେଟ୍ କରିଯାଉଛି ଫ୍ରେଣ୍ଡସ୍। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର କଲ୍ ଆସିଯାଇଛି, ତ କଲ୍ ରିସିଭ୍ କରିନେବା, ରିସିଭ୍ ତା'ପରେ କହି ଦେଖିବା। ତ ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଏକ ଦବାନ୍ତୁ, ପୁଣି ଆଉ ଥରେ ଏକ ଦବାନ୍ତୁ, ଚାନ୍ସ କେ ଲିଏ 2 ଦବାନ୍ତୁ, ପୁଣି ଆପଣ 2 ଦବାନ୍ତୁ। ଏଇଭଳିଆ କିଛି ଆପଣମାନଙ୍କୁ କହିବ, ଶୁଣିପାରୁଥିବେ। ତ ଏମିତି କହିସାରିଲା ପରେ ଆପଣମାନଙ୍କର ସେ ଅଟୋମେଟିକାଲି ତାର ହେଉଛି ପେଟିଏମ୍ କ୍ୟାସ୍, ଆପଣମାନଙ୍କୁ 10 ଟଙ୍କା ଫ୍ରି ପେଟିଏମ୍ କ୍ୟାସ୍ ମିଳିଯିବ। ଦେଖନ୍ତୁ କ'ଣ କହୁଛି ସେ ଟିକେ ଶୁଣି ନିଅନ୍ତୁ। ଶୁଣିପାରିଲେ ଆପଣମାନେ, ତ ଆପଣମାନଙ୍କୁ ଏଠି କ'ଣ କରିବାର ଅଛି, କଲ୍ କାଟିଦେବେ, କଲ୍ କାଟିଦେଲା ପରେ ଆପଣମାନଙ୍କର 10 ଟଙ୍କା ଫ୍ରି ପେଟିଏମ୍ କ୍ୟାସ୍, ଆପଣମାନଙ୍କର ଯେଉଁ ନମ୍ବରରେ କଲ୍ କରିଥିବେ ସେଇ ନମ୍ବରରେ ଯଦି ପେଟିଏମ୍ KYC ହେଇଥିବ ତ ଆପଣମାନଙ୍କୁ 10 ଟଙ୍କା ଫ୍ରି ପେଟିଏମ୍ କ୍ୟାସ୍ ମିଳିଯିବ, ଠିକ୍ ଅଛି। ତାର ପ୍ରୁଫ୍ ମଧ୍ୟ ଚାହିଁ ଆପଣଙ୍କୁ ଦେଖାଇ ଦେଉଛି ପେଟିଏମ୍ରେ, ମୋତେ କାଲିରାତିରେ ମୁଁ କରିଥିଲି, ତ ମୋତେ ପ୍ରୁଫ୍ ମୋତେ ପଇସା ମଧ୍ୟ ମିଳିଥିଲେ, ତାହେଲେ ଆପଣଙ୍କୁ ଦେଖାଇ ଦେଉଛି। ତ ପେଟିଏମ୍ ଓପନ୍ କରିବା, ଓପନ୍ କଲା ପରେ ପାସ୍ବୁକ୍ ସେକ୍ସନ୍ରେ ଯାଉଛି, ପାସ୍ବୁକ୍ ସେକ୍ସନ୍ରେ ଗଲା ପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଇ ଦେଉଛି କ୍ୟାସ୍ବ୍ୟାକ୍ ରିସିପ୍ଟ ଫ୍ରମ୍ ଗିଫ୍ଟ ରିଚାର୍ଜ VLP 7S, ଏଇ ମୋର କୁପନ୍ କୋଡ଼୍ ଦରକାର ନାହିଁ, 10 ଟଙ୍କା ଫ୍ରି ପେଟିଏମ୍ କ୍ୟାସ୍ ମୋତେ ମିଳିସାରିଛି। ତ ଏଇଭଳି ଭାବରେ ଏଇ ଆପ୍ଲିକେସନ୍ ଏଇ ଅଫର୍ଟି ଲିମିଟେଡ୍ ଅଫର୍ ରହୁଛି, ଏବଂ ଯଦି ଜାଣିନାହାନ୍ତି ଅଫର୍ଟି ଲୁଟି ନିଅନ୍ତୁ। ଏବଂ ଆଉ ଗୋଟେ ସତ କଥା କହିଦେଉଛି ଫ୍ରେଣ୍ଡସ୍, ଆପ୍ଲିକେସନ୍ଟେ ଆପଣଙ୍କର ଅଫର୍ଟି ରହିଛି ଓଡ଼ିଆ ଡ୍ରିମ୍ ମନି ତରଫରୁ, ତ ଯେତେ ଶୀଘ୍ର ପାରୁଛନ୍ତି ଲୁଟି ଦିଅନ୍ତୁ। ଲିମିଟେଡ୍ ଅଫର୍ କେତେବେଳେ ସରିଯିବ କିଛି କହିପାରିବି ନାହିଁ। ତ ରହୁଛି, କିଏ ଜାଣିଛି ଆପଣମାନେ ଏଇ ଭିଡ଼ିଓ ଦେଖିଲା ବେଳକୁ ଅଫର୍ ଥିବ କି ନାହିଁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଫଟାଫଟ ଲୁଟି ଦିଅନ୍ତୁ ଅଫର୍କୁ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।